ଏଇଟା ବୋଲ ଏଟା ଭିଡ଼ିଓ କରିବା ଭିଡ଼ିଓଟା କରିବା ଦରକାର ତମେ ଲୋକ ପୂଜା କରିବ ନା ଏପଟକୁ ଆସ ତମ ନାଁଟା ହଉ ଯିବା ତମେ ଏପଟକୁ ଆସ ତମେ ଛିଡ଼ା ହୁଅନି ତମେ ପୂଜା କର ନାଁ ଗୋତ୍ର କୁହ ନା କ'ଣ ନଡ଼ିଆଟା ସବୁ ନଡ଼ିଆଟା ସେ ଲେମ୍ବୁଟା ମୋତେ ଦିଅ ଗାଡ଼ିଟା ସିଧା କର ସିଧା କରି ବସ ଖାଲି ସିଧା କର ଲେମ୍ବୁ ଦେଇ ବସ ଅଛି ଆରେ କଞ୍ଚା ଲେମ୍ବୁଟା ସେଇଟା ଦେଇଦେଲେ ସିଧା କରି ପୁରା ଚଢ଼େଇବ ହେଲା ଗାଡ଼ିଟା ସିଧା କରି ଭଲ ଲାଗିବ ଆମ ଲେମ୍ବୁଟା ସେ ନେଇଗଲେ ହଁ ଆମ ଲେମ୍ବୁଟା ତରତରିଆ ଲୋକ ଚେପା କରିଦେବ